ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ, ଆମେମାନେ ବି ଭଲରେ ଅଛୁ। ତ ଆଜି ଥିଲା ବିଶ୍ୱକର୍ମା ପୂଜା ୱିଥ୍ ସଂକ୍ରାନ୍ତି। ଦେଖନ୍ତୁ, ଏଠି ଗାଡ଼ି ପୂଜା କରାହେଉଛି ଆମର। ତାପରେ ଗାଡ଼ି ପୂଜା କରିସାରି ଆମେ ଟିକେ ଗଲୁ ମନ୍ଦିରକୁ, ପ୍ରଭୁଙ୍କୁ ଟିକେ ଦର୍ଶନ ଦର୍ଶନ କରିକିନା ଆସି ଆଉ ମୁଁ ଟିକେ ଚାହା ପିଇ ନେଲି। ଚାହା ପିଇକିନା ମୁଁ ତାପରେ ଆଉ କ'ଣ ରୋଷେଇ କରିବି ଭାବି, ଡାଲମା ତ ଦରକାର ଆଜି ଯେହେତୁ ସଂକ୍ରାନ୍ତି, ତ କିଛି ପନିପରିବା ନଥିଲା। ମୁଁ ଟିକେ ଯାଇଥିଲି ମାର୍କେଟରୁ, ଟିକେ ପନିପରିବା ଧରିକି ଆସିଲି ଆଉ ମଞ୍ଜା ବି ଟିକେ ଦେଖିଲି। ମଞ୍ଜା ଦେଖିଲା ମାନେ ମୁଁ ଯାହା ହଉ ନ ହଉ, ମୁଁ ମଞ୍ଜା ଦେଖିବି ମାନେ ଆଗ ମଞ୍ଜା ହିଁ ଆଣିବି। ମୋତେ ମଞ୍ଜା ଗୋଟେ ଶାଗ ମୋର ଭାରି ପ୍ରିୟ। ତ ମଞ୍ଜା ନେଇ ଆଇଲି। ମଞ୍ଜାରେ ତ ଯେହେତୁ ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ଆଉ ମଞ୍ଜାରେ ଭାବିଲି କ'ଣ ବନେଇବି। ଭାବିଥିଲି ମଞ୍ଜା ଦେଇ, ମଞ୍ଜା ସୋରିଷ ବେସର ଦେଇକି କରିବି ତରକାରୀ ଭଳି। କହିଲି ନାଇଁ, ଟାଇମ୍ ହେଲାଣି, ଭୋକ ବି ହେଲାଣି, ଆଉ ଡାଲମା ହେଇଛି ମାନେ ଆଉ କିଛି ଦରକାର ନାହିଁ। ତ ସେଇଠୁ ମଞ୍ଜା ଖାଲି ଟିକେ ଏମିତି ଆଳୁ ଭଳି କରି ସରୁ ସରୁ ଭାଜିଦେଲି, ମଞ୍ଜା ଭଜାକୁ ୱିଥ୍ ଡାଲମା। ତ ଡାଲମା ହେଇଥିଲେ ଆଉ କିଛି ଦରକାର ନାହିଁ। ଡାଲମା ହେଇଥିଲେ ଖାଲି ସାଇଡ଼୍ ଆଇଟମ୍ କିଏ ଟମାଟୋ ଖଟା କରେ କି କି ଗୋଟେ ଭଜା ଭଜି କ'ଣ କରିଦିଅନ୍ତି, କିଏ କ'ଣ କରେ, ବହୁତ ଭେରାଇଟିର ଆଇଟମ୍ କରନ୍ତି। ବାକି ମୋ ପାଖରେ ଟାଇମ୍ ନଥିଲା, ଛୋଟ ପିଲା ତ ଯେହେତୁ ଟାଇମ୍ ବି ହେଲାନି, ଭୋକ ବି ହେଲାନି, ଛୁଆକୁ ବି ଭୋକ ହେଲାନି। ମୁଁ କିଛି ନାହିଁ, ଖାଲି ଡାଲମା କରିଦେଲି ଆଉ ମୁଗ ଡାଲି। ମୁଗ ଡାଲିରେ ଆଉ କିଛି ଦରକାର ନାହିଁ, ମାନେ ବାଡ଼ି ମୁଗ ଡାଲି ସହିତ ମଞ୍ଜା ଭଜା। ତାପରେ ମୁଁ ଆଜି ତ ପୋଡ଼ନ୍ତିନି, ମୋତେ ପୋଡ଼ାପୋଡ଼ି ଟିକେ ପାଗ କରି ଖାଇବାକୁ ଭଲ ଲାଗେ, ବାକି ପୋଡ଼ନ୍ତିନି। ମୁଁ ଜଷ୍ଟ ଟିକେ ତେଲ ପକାଇ କଢ଼ାରେ ଆଳୁ ଟମାଟର, ସରି, ଆଳୁ ଟମାଟୋ ସାରୁ ପୋଟଳ ଏମିତି ପକାଇକି ତାକୁ ଟିକେ ତେଲ ପକାଇ ଜଷ୍ଟ ଭାଜି ହେଲା ଭଳି, ମାନେ ପୋଡ଼ି ହେଇଗଲା ଭଳି ହେଇଛି। ଯିଏ ଭାବିବ ପୋଡ଼ା ହେଇଛି, ପୋଡ଼ା ହେଇନି। ଆଉ ତାପରେ ତାକୁ ଟିକେ ଆମ୍ବୁଲ ପକାଇକି ତାକୁ ସାଇଡ଼୍ ଆଇଟମ୍ ଟିକେ ପାଗ ବନେଇଦେଲି, ପାଗ କରିଦେଲି। ତାପରେ ପାଗ ହେଇଗଲା ରେଡ଼ି ମୋର। କିଏ ଖାଇବ ଆସନ୍ତୁ। ପାଗ ବନେଇଲି ମାନେ ଆଗ ମୋର ସେଇଟା ହିଁ ଦରକାର। ଟିକେ ଆମ୍ବୁଲକୁ ଟିକେ ଚାଟି ଦେଲି, ଓହୋ କି ଟେଷ୍ଟି! ବହୁତ ସମୟ ଭୋକରେ ଥିଲି। ଆଉ ତାପରେ ଡାଲମା, ଗରମ ଗରମ ଡାଲମାକୁ ଭାତ, ତା ସହିତ ପାଗ, ଓହ ମସ୍ତ ଲାଗିଲା ଖାଇବା। ତ ଆଜି ଥିଲା ମୋର ଏଇଟା ମିନି ବ୍ଲଗ୍। ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଲେ